ଏହି ଦୃଶ୍ୟ ଯାହା ପ୍ରମାଣ ଦିଏ ଆମ ମୂଳ ବ୍ୟବସାୟର ଆଉ ଏଠାରୁ ହିଁ ଆରମ୍ଭ ହୁଏ ଆମ ଜୀବନ ଜୀବିକା ପରମ୍ପରା ଆଉ ସଂସ୍କୃତି ଏହା ମଧ୍ୟରେ ଆମେ ଅନେକ ସମୟରେ ବୃକ୍ଷକୁ ବିଭିନ୍ନ ଠାକୁରଙ୍କର ପ୍ରତୀକ ଭାବରେ ପୂଜା କରିଥାଉ ଏହି ପୂଜା ପାର୍ବଣ ମଧ୍ୟରେ ଏକ ପରମ୍ପରା ହେଉଛି ବଉଳ ଅମାବାସ୍ୟା ଏଥିପାଇଁ ପୁରପଲ୍ଲୀ ବେଶ ଉତ୍ସବମୁଖର ହୋଇଥାଏ ଏହି ଦିନ ଆମ୍ବ ଗଛ ମୂଳକୁ ଶୁଦ୍ଧ ପୂତ ଭାବରେ ଲିପାପୋଛା କରାଯାଇଥାଏ ଗଛକୁ ବିଭିନ୍ନ ଫୁଲରେ ସଜାଯାଇଥାଏ ସେପଟେ ପୂଜା ପାଇଁ ପିଠା ପ୍ରସ୍ତୁତି ଜୋରଦାର ଚାଲିଥାଏ ତେବେ ଏହି ବଉଳ ଅମାବାସ୍ୟାକୁ ବେଶ ଧୁମ୍ଧାମ୍ରେ ପାଳନ କରାଯାଇଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘନିପୁର ଗ୍ରାମରେ ସକାଳୁ ଉଠି ଘରଦ୍ୱାର ଓଳାକଳା କରି ଘରଦ୍ୱାର ଧୁଆଧୁଇ କର ଆଉ ଗାଧୋଇ ପାଧୋଇ ଠାକୁର ପୂଜା କରି ଚାଉଳ ବତୁରା ହୁଏ ଆଉ ଚାଉଳ ବତୁରିଲା ପରେ ତାକୁ ବାଟିବୁ ବାଟିକି ଜନ୍ତଣି ତିଆରି କରୁ ତାପରେ ବୋହୂମାନେ ମିଶି କିଏ ନଡ଼ିଆ କରିଦେଲା କିଏ ପୁର କରିଦେଲା ବସିକି ସବୁ ଗଢ଼ିବୁ ମଣ୍ଡା ପିଠା ଗଢ଼ୁ ଘରର ପୁରୁଷ ଲୋକ ଯିଏ ତାଙ୍କୁ ସନ୍ଧ୍ୟାବେଳକୁ ଦେଲେ ସେ ନିଅନ୍ତି ଆମ୍ବ ଗଛ ମୂଳେ ପୂଜା କରନ୍ତି ଗାଧୋଇକି ଆସିକି ଆଗେ ଦିଅଙ୍କ ପାଇଁ ଚାଉଳ ବତୁରା ହେଲା ତାପରେ ଠାକୁରଙ୍କ କାମ କରିକି ତାକୁ ବଟାବଟି କରିକି ଆଉ ପିଠା ସେଠୁ ହେଲା ନଡ଼ିଆ ପଡ଼ିକି ତାକୁ ଗଇଁଠା ଭଳିଆ ହେଇକି ପୂଜା ହେଲା ନଡ଼ିଆ ଗଛରେ ଈଶାଣଙ୍କ ପାଖରେ ଠାକୁରଙ୍କ ପାଖରେ ଶୀଳ ଘୋରଣା ଚୁଲି ସମସ୍ତଙ୍କ ପାଖରେ ନାଗି ହେଲା ତେବେ ଏହି ବଉଳ ଅମାବାସ୍ୟାର ମୁଖ୍ୟ ଭୋଗ ହେଉଛି ଗଇଁଠା ପିଠା ଯାହାକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥାନ୍ତି ଘରର ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସଭିଏଁ ମାଟି ଚୁଲିରେ ଏହି ପିଠା ପ୍ରସ୍ତୁତ କରି ସନ୍ଧ୍ୟାରେ ପିଠାକୁ ଧରି ପହଞ୍ଚିଥାନ୍ତି ଆମ୍ବ ଗଛ ନିକଟରେ ସେଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ ଆମ୍ବ ଗଛକୁ ଧୂପ ଦୀପ ନୈବେଦ୍ୟରେ ଏହି ପୂଜା କରାଯାଇଥାଏ ବୃକ୍ଷ ହିଁ ଜୀବନ ବିଶେଷ କରି ଆମ୍ବ ଗଛ ବଉଳରୁ ମହୁମାଛି ଅଧିକ ମହୁ ସଂଗ୍ରହ କରିଥାଏ ସେଥିପାଇଁ ବଉଳକୁ କିପରି ଅଧିକ ସୁରକ୍ଷିତ ରଖାଯାଇପାରିବ ଏ ନେଇ ତାକୁ ପୂଜା କରାଯାଇଥାଏ ବୋଲି ବିଶ୍ୱାସ ରହିଛି ଏହି ବଉଳକୁ କୁମାରୀ ଝିଅ ଓ ସ୍ତ୍ରୀ ଲୋକମାନେ ପରସ୍ପରକୁ ଖୁଆଇ ସାରା ଜୀବନ ବଉଳ ଡାକିଥାନ୍ତି ବୋଲି ଲୋକକଥା ରହିଛି ବଉଳ ଅନୁସାରେ ବଉଳ ହେଲେ ଗୋଟେ ବଉଳର ବଡ଼ ସୁନ୍ଦର ବାସ୍ନା ଆସେ ଆମ୍ବ ଗଛର ଯେଉଁ ଯେଉଁ ଆମ୍ବ ଆମେ ପୋତିଥାଉ ସେ ଆମ୍ବ ଗଛର ସେଇଭଳି ବାସ୍ନା ଆସେ ସେ ବାସ୍ନାର ଆସିଲା ପରେ ଭଅଁର ଆଉ ଆମର ମହୁ ପ୍ରସ୍ତୁତ କରିବା ପାଇଁ ସେମାନେ ଗଛରେ ବି ବସନ୍ତି ଏବଂ ଆମ ଦେଶ ମଧ୍ୟରେ ବଉଳକୁ ଆଣିଲେ ସ୍ତ୍ରୀ ଲୋକମାନେ ତାଙ୍କ ଭିତରେ ସେ ବଉଳ ଖାଇକରି ବଉଳ ବି ବସନ୍ତି ବଉଳ ଡକା ଟିକେ ହୁଅନ୍ତି ବଉଳ ଅମାବାସ୍ୟା ସାଧାରଣତଃ ଭାବରେ ଆମର ହିନ୍ଦୁ ଧର୍ମରେ ବହୁ ପରମ୍ପରାର ପର୍ବ ଏବଂ ପ୍ରକୃତି ପୂଜାର ଏକ ଉଦାହରଣ ଏହି ଦିନ ସାଧାରଣତଃ ହିନ୍ଦୁ ପରିବାରରେ ହିନ୍ଦୁ ସମାଜରେ ସାଧାରଣତଃ ମାଆମାନେ ବିଭିନ୍ନ ପ୍ରକାର ପିଠାପଣା କରି କ୍ଷୀରି ପୁରୀ କରି ବଉଳ ଅମାବାସ୍ୟା ପାଇଁ ଆମ୍ବ ଗଛ ମୂଳରେ ଭୋଗ କରନ୍ତି ଏବଂ ଏହା ଏକ ପୁରାତନ ପର୍ବ ହୋଇଥିବାରୁ ଆମର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ପ୍ରଭାତ ଭୋଗଟାକୁ ମଧ୍ୟ ଏହି ବଉଳ ଏବଂ ଗଇଁଠା ପିଠା ଲାଗି କରାଯାଇ ବିଧିବଦ୍ଧ ଭାବରେ ମନ୍ଦିରରେ ପୂଜା କରାଯାଏ ବ୍ୟସ୍ତବହୁଳ ଆମ ଜୀବନ ମଧ୍ୟରେ ବଜାୟ ରହିଛି ପରମ୍ପରା ଆଉ ବଉଳ ଅମାବାସ୍ୟା ଭଳି ପର୍ବ ପାଳନ କରି ମନୁଷ୍ୟ ଓ ବୃକ୍ଷ ମଧ୍ୟରେ ଥିବା ସମ୍ପର୍କକୁ ଉଜ୍ଜୀବିତ କରିପାରିଛି ଏହି ପରମ୍ପରା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା